ନବରଙ୍ଗପୁରର ଚାଷୀ ନରେନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ନବରଙ୍ଗପୁରର ମକା ଚାଷୀମାନଙ୍କ ଏକ ର୍ୟାଲି ହୋଇଛି। ନବରଙ୍ଗପୁର ମକା ଚାଷୀମାନେ ପ୍ଲାକାର୍ଡ ଧରି ସରକାରୀ ବିରୋଧୀ ନାରା ଦେଇ ନବରଙ୍ଗପୁର ଜିଲ୍ଲାପାଳଙ୍କ ଅଫିସ୍ ସମ୍ମୁଖରେ ଏକ ବିକ୍ଷୋଭ କରିଥିଲେ। ମକା ଚାଷୀଙ୍କୁ ସରକାରଙ୍କ ନିର୍ଦ୍ଧାରିତ ମୂଲ୍ୟ ନ ମିଳୁଥିବାରୁ ଚାଷୀମାନେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ଦେଇଛନ୍ତି। ନବରଙ୍ଗପୁର ଡେପୁଟି କଲେକ୍ଟର ଦାବିପତ୍ରଟି ଚାଷୀମାନଙ୍କଠାରୁ ଗ୍ରହଣ କରିଥିଲେ। ଚାଷୀମାନଙ୍କୁ ମକାର ନିର୍ଦ୍ଧାରିତ ମୂଲ୍ୟ ନ ମିଳିଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକ, ଲାଇଭ୍ ଓଡ଼ିଶା।